ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କେମିତି କ'ଣ ରୋଡ଼ ବାନ୍ଧୁଛୁ। ଚାଲ, ଆପଣମାନଙ୍କୁ ସବୁ କିଛି ଦେଖେଇବୁ ଏଇ ଭିଡ଼ିଓରେ। ଆଉ ଆମ ରୋଡ଼ ବନ୍ଧା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ବିମ୍ର ଉପରେ ଆମର ଦୁଇ ପଟରେ କ୍ୟାରେକ୍ ଅଛି ଆଉ ଏମିତି କିଛି ରୋଡ଼ ବାନ୍ଧୁଛୁ। ଦେଖିପାରୁଥିବେ, ତଳରେ 5 ଇଞ୍ଚରେ ବନ୍ଧା ହେଉଛି ତ ଉପର ଛଡ଼ ଯେଉଁଟା, ସେଇଟା 6 ଇଞ୍ଚରେ ବନ୍ଧା ହେଇଛି। ଏଇଟା ଆମ ମିସ୍ତ୍ରୀ ଅଛନ୍ତି। ଆମେ ବି ମିସ୍ତ୍ରୀ ତ ଟିକେ ହେଲ୍ପରି କରି କରୁଛୁ। ଆଉ ଏମିତି କିଛି ରୋଡ଼ ବାନ୍ଧିବା ଚାଲୁ ହେଇଛି। ଆଉ କେତେ ଦୂର ଯାଉଛି, ଚାଲୁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଏଇଟା ସନ୍ଧ୍ୟାରେ ଆମେ ଆସିକି ଏବେ ଗୋଟେ ସୁଟ୍ ନେଇ ଯାଉଛୁ। ଅଧା କାମ ସରିଥିଲା ଆଉ ଅଧା କାମ ବାକି ଥିଲା। ଚାଲ, ଆପଣମାନଙ୍କୁ ଦେଖାଉଛୁ। ଏଇଟା ଦେଖିପାରୁଥିବେ, ଏମିତି କିଛି ରୋଡ଼ ବାନ୍ଧିବା ଷ୍ଟାର୍ଟ ହେଇଯାଇଛି। ଆଉ ରୋଡ଼ ବାନ୍ଧିବା କମ୍ପ୍ଲିଟ୍ ହେଲା ପରେ ଏମିତି କିଛି ବନ୍ଧା ହେଇଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଏ ରୋଡ଼ ବାନ୍ଧିବା? ଭଲ ଲାଗୁଛି କି ନାହିଁ? ଏଇଟା ଦେଖନ୍ତୁ, ବିମ୍ର ସେଣ୍ଟରରେ ଅଛି କ୍ରାଙ୍କ ଆଉ ଦି ପଟରେ ବି କ୍ରାଙ୍କ ଅଛି। ଏ ସାଇଡ୍ ସାଇଡ୍ରେ ବି କିଛି ବିମ୍ ନାହିଁ, ଖାଲି ସେଣ୍ଟରରେ ଗୋଟେ ବିମ୍ ଦିଆହେଇଛି। ଗାଁ ଗହଳିଆ ଘର ତ, ସେଥିପାଇଁ ଏମିତି କିଛି କରାହେଇଛି। ଆଉ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବଟା କରିବେ। ଆଉ ଏବେ ଆମେ ସାଇଡ୍ ସାଇଡ୍ ପଟା ଛେକିବା। ହେଇଗଲା। ପଟା କେମିତି ବର୍ଷା ଲଗାଇବା ପାଇଁ ତ ପଟା ପଟା ଲଗେଇ ଲଗାଉଥିଲୁ। ପାରିଲୁନି। ଆଉ ଆଉ ସନ୍ଧ୍ୟାରେ ଚାଲ, ଭିଡ଼ିଓରେ 4ଟା ହେଲା ପରେ ଏଇଠି ଏଣ୍ଡ କରୁଛୁ। ବର୍ଷା ଷ୍ଟାର୍ଟ କାଲି ପଟା ଲଗେଇବୁ କେମିତି ଆଉ କେମିତି ଲିପ୍ରେ ସ୍ଲାବ୍ ଡାଲିବୁ, ସେଇ ଭିଡ଼ିଓ ଦେଖେଇବୁ। Thank you, Jay Jagannath.